ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସାହିତ୍ୟ ପୁସ୍ତକର ପ୍ରଭାତ ଅବକାଶ କବିତାଟିକୁ। ହେଲା, ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ କି ମୋର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଅଧିକ ଭଲ ଲାଗିଲା, ତାହେଲେ ଲାଇକ୍ ବଟନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ହେଲା, ଏବେ ଆମେ ଆଜି ପଢ଼ିବା କି ପ୍ରଭାତ ଅବକାଶ କବିତା। ଏଇ ଯେଉଁ ପ୍ରଭାତ ଅବକାଶ କବିତା ଦେଲା, ଏହାର ଅର୍ଥ ପ୍ରଥମେ ଆମେ କ'ଣ ଜାଣିବା। ପ୍ରଭାତ ଅର୍ଥ କ'ଣ ନା, ପ୍ରଭାତ ଅର୍ଥ ହେଉଛି ସକାଳ। ଆଉ ଅବକାଶର ଅର୍ଥ କ'ଣ ନା, ଅବକାଶ ହେବା, ଉଦୟ ହେବା। ହେଲା, ତେଣୁ ସକାଳର ଆବିର୍ଭାବ ହୋଇଛି ବା ସୂର୍ଯ୍ୟ ଉଦୟ ହୋଇଛନ୍ତି, ସକାଳ ହୋଇଛି। ଅର୍ଥାତ ମୁଁ ଏହା ପୂର୍ବରୁ ଏଇଟା କ'ଣ, ଏହି କବିତାଟି କେଉଁ ବିଷୟରେ ଆଧାରିତ, କାହା କାହା ଉପରେ ଆଧାରିତ, ମୁଁ କହିଦେଉଛି କି ଶ୍ରୀକୃଷ୍ଣ ଆଉ ମାତା ଯଶୋଦା ଏଠାରେ ଅଛନ୍ତି। ଏହି କବିତାରେ ଚରିତ୍ର କିଏ କିଏ ଅଛନ୍ତି ନା, ଏଠାରେ ଦୁଇ ଜଣ ଚରିତ୍ର ଅଛନ୍ତି ନା, ଶ୍ରୀକୃଷ୍ଣ ଆଉ ଯଶୋଦା। ଆଉ ସବୁ ସବୁ ମେନ୍ ଚରିତ୍ର ରହିଛନ୍ତି ଶ୍ରୀକୃଷ୍ଣ ଆଉ ମାତା ଯଶୋଦା ରହିଛନ୍ତି। ହେଲା, କାହିଁକି ନା ପ୍ରଭାତ ଅବକାଶ ମାନେ ଶ୍ରୀକୃଷ୍ଣ ବହୁତ ଡେରି ପର୍ଯ୍ୟନ୍ତ ଶୋଇପଡ଼ିଛନ୍ତି। ମାତା ସହିତ ତାଙ୍କୁ ମନେଇକି, ମାତା ଯଶୋଦା ତାଙ୍କୁ ମନେଇକି କ'ଣ କରୁଛନ୍ତି କି, ହେ ମୋର ଶ୍ରୀକୃଷ୍ଣ, ହେ ମୋର ବନମାଳୀ, ତୁମର ଗୋରୁ ଚରେଇ ଯିବାର, ତୁମେ ବଣକୁ ଯିବାର ତୁମର ସମୟ ଡେରି ହେଇଯାଉଛି, ତୁମେ ଯାଅ ହରି। ହେଲା, ଏଇସବୁ ସେ କହିକି ବୁଝେଇକି ତାଙ୍କୁ ଉଠଉଛନ୍ତି ମାତା ଯଶୋଦା। ଏହାର କବି କିଏ ନା, ଏହାର କବି ହେଉଛନ୍ତି ଆମର ବର୍ଣ୍ଣମାଳୀ ଦାସ। ଏହାର କବି ପରିଚୟ ଜାଣିବା। ଯେଉଁ ବନମାଳୀ ଦାସ, ସେ କ'ଣ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ କ'ଣ ଅଷ୍ଟାଦଶ ଶତାବ୍ଦୀର ଜଣେ କବି। ସେ ପୁରୀରେ ବାସ କରୁଥିଲେ। ସେ କେଉଁଠାରେ ବାସ କରୁଥିଲେ ନା, ସେ ପୁରୀରେ ବାସ କରୁଥିଲେ। ହେଲା, ତାଙ୍କର ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲାରେ। ତେଣୁ ସେ ଯଦି ପୁରୀରେ ବାସ କରୁଛନ୍ତି, ତାଙ୍କର ଜନ୍ମସ୍ଥାନ ପୁରୀ, ତେଣୁ ସେ ଜଗନ୍ନାଥଙ୍କର ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ରଚନା କରିଛନ୍ତି। ଜଗନ୍ନାଥଙ୍କର ଏକ ସେବକ ଭାବରେ, ଭକ୍ତ ଭାବରେ ସେ ତାଙ୍କ ବିଷୟରେ ଅନେକ ବହୁ ଭଜନ ଆଉ ଜଣାଣ ମଧ୍ୟ ରଚନା କରିଛନ୍ତି। ଆଉ ତା ବ୍ୟତୀତ କ'ଣ, କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ତନ୍ମଧ୍ୟରୁ ଆମେ ଯେଉଁ ଆଜି ପଢ଼ିବା ପ୍ରଭାତ ଅବକାଶ ମଧ୍ୟ ଏକ କୃଷ୍ଣଙ୍କ କବିତା। ତାଙ୍କ କବିତା ଗୁଡ଼ିକ ସରଳ ଆଉ ସଙ୍ଗୀତମୟ। ଜଣେ ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ଅର୍ଥାତ କ'ଣ ନା, ଯେହେତୁ ସମସ୍ତ କବିତାକୁ, ବନମାଳୀଙ୍କର ସମସ୍ତ କବିତାକୁ ତାଙ୍କ କେଉଁ ନାମରେ ନାମିତ ନା, ବନମାଳୀଙ୍କ ପଦାବଳୀ ନାମରେ ନାମିତ। ବୁଝିପାରିଲ? ତାହେଲେ ଆମେ କବିତାଟିକୁ ଷ୍ଟାର୍ଟ କରିଦେବା। କ'ଣ କହିଛି ପିଲାମାନେ? ମୋର ସ୍ୱର ହେଉନି, କିନ୍ତୁ ମୁଁ ସ୍ୱର କରିବାକୁ ଟ୍ରାଏ କରିବି। ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ହେ ବଂଶୀଧର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର, ହେ ବଂଶୀଧର, ହେ ବଂଶୀଧର। ଆଚ୍ଛା, ଉଠ ନିଶେ ପାହିଲା ଏ ଥର, ହେ ବଂଶୀଧର। ଏଠାରେ ମାତା ଯଶୋଦା କହୁଛନ୍ତି। ହେଲା, ନିଶି ଅର୍ଥ କ'ଣ ନା, ନିଶି ଅର୍ଥ ଆମର ଏଠି ରାତ୍ରି, ହେଲା, ବା ରାତି। ହେଲା, ଉଠ ନିଶି ପାହିଲା ଅର୍ଥାତ ରାତି ପାହିଗଲାଣି, ଅର୍ଥାତ ସକାଳ ହେଇଗଲାଣି, ପାହାନ୍ତିଆ ହେଇଗଲାଣି। ହେ ମୋର ବଂଶୀଧର। ଏଠାରେ ବଂଶୀଧର କିଏ? ଏଠାରେ ବଂଶୀଧର ହେଉଛନ୍ତି ଶ୍ରୀକୃଷ୍ଣ। କାହିଁକି ବଂଶୀଧର କୁହାଯାଇଛି ଶ୍ରୀକୃଷ୍ଣଙ୍କୁ? କାହିଁକି ନା ସବୁବେଳେ ବଂଶୀବାଦ କରନ୍ତି, ସେଥିପାଇଁ ତାଙ୍କ ନାଁ ବଂଶୀଧର। ଅର୍ଥାତ ବଂଶୀକୁ ଯିଏ ଧରନ୍ତି, ବଂଶୀକୁ ଯିଏ ବଜାନ୍ତି, ସିଏ ହେଉଛନ୍ତି ବଂଶୀଧର। ଶ୍ରୀକୃଷ୍ଣ କ'ଣ ନା, ତାଙ୍କର ସବୁବେଳେ ବଂଶୀ ସେ ବଜାନ୍ତି, ତେଣୁ ଶ୍ରୀକୃଷ୍ଣଙ୍କୁ କ'ଣ କୁହାଯାଇଛି? ବଂଶୀଧର ରୂପେ ଆଖ୍ୟା ଦିଆଯାଇଛି। ବୁଝିପାରିଲ? ଉଠ ନିଶି ପାଇଲା ଏଥର, ହେ ପ୍ରଭୁ, ହେ ଶ୍ରୀକୃଷ୍ଣ, ହେ ମୋର ପୁତ୍ର, ଏବେ ତମେ ଉଠି ପଡ଼, ରାତି ପାହିଗଲାଣି। ହେଲା, ସକାଳ ହେଇଗଲାଣି, ତୁମେ ଏବେ ଉଠି ପଡ଼। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ମନ୍ଦିରେ ଡାକିଲେ ଶୁକ। ଶୁକ ମାନେ କ'ଣ? ଶୁଆ। ଅର୍ଥାତ ମନ୍ଦିରରେ ଶୁଆ ମାନେ ଡାକିଲେଣି, ଆଉ ବୃକ୍ଷରେ କାକ। କାକ ଅର୍ଥ କ'ଣ ନା, କାକ ଅର୍ଥ କାଉ। ହେଲା, ମନ୍ଦିରେ ଶୁଆ ମାନେ ଡାକିଲେଣି ଆଉ ବୃକ୍ଷରେ ସବୁ କାଉମାନେ ମଧ୍ୟ ଡାକୁଛନ୍ତି। ହେଲା, ରାବ ଦେଲେଣି। କୁହୁ କୁହୁ ରଟେ ପିକ। ହେଲା, କୁହୁ କୁହୁ ରଟେ ପିକ। ପିକ ଅର୍ଥ କ'ଣ ନା, ପିକ ଅର୍ଥ ଆମର କୋଇଲି। ହେଲା, ପିକ ଅର୍ଥ କ'ଣ ନା, ପିକ ଅର୍ଥ ଆମର କୋଇଲି। ହେଲା, କୁହୁ କୁହୁ, କୋଇଲି କିଭଳି ଭାବରେ ରାବିଥାଏ ନା, କୋଇଲି କୁହୁ କୁହୁ ଏଇଭଳି ତାର ସ୍ୱରଟା ଆସେ। ତେଣୁ ସେ କହୁଛି କୁହୁ କୁହୁ ରଟେ ପିକ, ଅର୍ଥାତ କୋଇଲି ମଧ୍ୟ କ'ଣ କୁହୁ କୁହୁ କଲାଣି। କୁକୁଟ ଡାକିଲେ ପର ଖର ହେ। କୁକୁଟ ମାନେ କ'ଣ? କୁକୁଡ଼ା। ହେଲା, କୁକୁଡ଼ା ମାନେ ମଧ୍ୟ ତୁମକୁ ଡାକିଲେଣି। ଏଥିର ବୁଝିପାଇଲ କି କ'ଣ କହିଲା ନା, ହେ ମୋର ବଂଶୀଧର, ହେ ମୋର ଶ୍ରୀକୃଷ୍ଣ, ହେ ମୋର ପୁତ୍ର, ତୁମେ ଏଠାର କ'ଣ ଏବେ ସକାଳ ହେଇଗଲାଣି, ରାତି ପାହିଗଲାଣି, ତୁମେ ଏବେ ଜଲ୍ଦି ଉଠି ପଡ଼। ହେଲା, ତୁମର ଏହି ନିଦ୍ରା ଦେଖିକି, ତୁମେ ଯେଉଁ ଶୋଇଛ, ତୁମ ନିଦ୍ରା ଦେଖିକି ମନ୍ଦିରରେ ଶୁଆମାନେ ମଧ୍ୟ ଡାକିଲେଣି, ଆଉ କାଉମାନେ ମଧ୍ୟ ଡାକିଲେଣି, କୋଇଲିମାନେ ମଧ୍ୟ ତାଙ୍କର ରାବ ଦେଲେଣି, ଆଉ କୁକୁଡ଼ାମାନେ ମଧ୍ୟ ତୁମକୁ ଡାକିଲେଣି। ତ ତୁମେ ଏବେ କ'ଣ ଉଠି ପଡ଼। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର, ହେ ବଂଶୀଧର, ହେ ବଂଶୀଧର। ହେଲା, ଏଠାରେ କ'ଣ ନା ଡାକି ଯଶୋବନ୍ତୀ ଭାଳି, ଅର୍ଥାତ ଯଶୋଦା କ'ଣ ଭାଳି ହେଇକି ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି, ହେ ମୋର ବଂଶୀଧର, ହେ ମୋର ଶ୍ରୀକୃଷ୍ଣ, ଉଠ ମୋର ବନମାଳୀ, ହେ ମୋର ବନମାଳୀ। ଏଠାରେ ବନମାଳୀ ମଧ୍ୟ ଶ୍ରୀକୃଷ୍ଣ। ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଅର୍ଥ କ'ଣ ନା ମୁହଁ, ହେଲା, ବା ମୁଖ, ଆଉ ପଖାଳି ମାନେ କ'ଣ ଧୋଇଦେବା। ତେଣୁ ତୁମେ ଜଲ୍ଦି ଉଠି ପଡ଼, ତାପରେ ତୁମେ ଉଠିଗଲା ପରେ ମୁଁ କ'ଣ ତୁମ ମୁହଁକୁ, ହେଲା, ଶ୍ରୀମୁଖ ଦେବୀ ପଖାଳି ଝରିରେ ରଖିଛି ବାସ ନିରହେ। ବାସ ଅର୍ଥ କ'ଣ ନା ବାସି, ନିର ଅର୍ଥ କ'ଣ? ନିର ଅର୍ଥ ପାଣି। ତେଣୁ ବାସି ପାଣି ଅର୍ଥାତ ମୁଁ ତୁମ ପାଇଁ ପାଣି ରଖିଛି, ଆଉ ସେଇ ପାଣିରେ କ'ଣ କରିବି? ତୁମର ଶ୍ରୀମୁଖକୁ, ତୁମର ମୁହଁକୁ ମୁଁ ଧୋଇଦେବି। ଏତିକ ବୁଝିପାରିଲ? ଦେନ୍ ନେକ୍ସଟକୁ ଯିବା। ପାଣି କଦଳୀ ଲବଣୀ ସଙ୍ଗତି ଗୋଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର, ହେ ବଂଶୀଧର। ହେଲା, କ'ଣ କହିଲା ନା ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅର୍ଥାତ ପାଣି ତା ଦେହରେ ଟିକେ ଅମୃତ ପକେଇକି କଦଳୀ ପକେଇବା, ଆଉ ତା ସହିତ ଲବଣୀ ଗୋଳିବା, ଆଉ ଅଧାମ ମାନେ କ'ଣ? ରାବିଟି, ରାବିଟି ଗୋଳିକି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ। ହେଲା, ଖଣ୍ଡ ସଙ୍ଗେ ଅର୍ଥାତ ସେହି ସବୁ ଅମୃତ ପାଣି କଦଳୀ ଲବଣୀ ତା ସହିତ ଗୋଳିକି ଅଧାମ ଗୋଟିକା ପୁଡ଼ି ଦେଇକି କ'ଣ କରିବି ନା ତୁମକୁ ମୁଁ ଭୁଞ୍ଜାଇବି, ଅର୍ଥ କ'ଣ? ଖୁଆଇବି। ହେଲା, ତୁମକୁ ମୁଁ ଖୁଆଇବି। ସେ କ'ଣ କହିଲା ନା ତୁମେ ଜଲ୍ଦି ଉଠି ପଡ଼। ହେଲା, ହେ ବନମାଳୀ ମୋର, ହେ ଶ୍ରୀକୃଷ୍ଣ, ତୁମେ ଜଲ୍ଦି ଉଠି ପଡ଼, ତୁମର ମୁହଁକୁ, ତୁମର ଶ୍ରୀମୁଖକୁ, ତୁମର ମୁହଁକୁ ମୁଁ କ'ଣ କରିବି? ବାସି ପାଣିରେ ତୁମର ମୁହଁକୁ ମୁଁ ଧୋଇଦେବି। ତାପରେ କ'ଣ କରିବି ନା ଅମୃତ ପାଣି କଦଳୀ ତା ସହିତ ଲବଣୀ ଗୋଳିକି ଅଧାମ ଗୋଟିକା ପୁଳି ଦେଇକି ମୁଁ ତୁମକୁ ଭୁଞ୍ଜାଇବି, ଅର୍ଥାତ ଖୁଆଇବି। ବୁଝିପାରିଲ? ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର, ହେ ବଂଶୀଧର। ଉଠ ରାମ ବାସୁଦେବ, ଏଠିରେ କ'ଣ କହୁଛି ନା ଉଠ ରାମ ବାସୁଦେବ। ଏଠାରେ ବାସୁଦେବ କିଏ ନା ଶ୍ରୀକୃଷ୍ଣ। ଏଠାରେ ବାସୁଦେବ ଶ୍ରୀକୃଷ୍ଣଙ୍କୁ ବୁଝାଉଛି, ହେ ଶ୍ରୀକୃଷ୍ଣ, ଗୋଗୋଷ୍ଠୀ ଉଛୁର ହେବ, ତୁମେ ଜଲ୍ଦି ଉଠି ପଡ଼, ନହେଲେ କ'ଣ ତୁମର ଗାଈ ଚରେଇ ଯିବାରେ ତୁମର ବିଳମ୍ବ ହୋଇଯିବ। ଆଉ ଯଦି ତୁମେ ଯିବ ଯଦି ଗାଈ ଚରେଇ, ତାହେଲେ ତୁମେ କ'ଣ ନେଇକି ଯିବ ସାଥିରେ? ନା ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ଦହି ଆଉ ଅନ୍ନ ନେଇକି ଯିବ, ଆଉ ସେଇଠି ଯାଇକି କ'ଣ ନଦୀ କୂଳରେ, ଯମୁନା ନଦୀ କୂଳରେ ଗୋଟେ ଗଛ ତଳେ କ'ଣ ତୁମେ ସେଠି ଆହାର କରିବ, ଅର୍ଥାତ ଖାଇବ। ବୁଝିପାରିଲ? ଭୋଜନ କରିବ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର, ହେ ବଂଶୀଧର, ହେ ବଂଶୀଧର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ। ହେଲା, ଅର୍ଥାତ ଶ୍ରୀକୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି ଗାଈ ଚରାଇବାକୁ, ସେ ତାଙ୍କ ସହିତ ତାଙ୍କର ଗୋପ ବାଳକ ଅର୍ଥାତ ତାଙ୍କ ସଖମାନଙ୍କ ସହିତ ଯାଆନ୍ତି। ହେଲା, ତେଣୁ ସେମାନେ ଯେଉଁ ଯାଆନ୍ତି ସେ ବହୁତ ଦୂରକୁ ପଳାନ୍ତି। ସେଥିପାଇଁ ଯେତେବେଳେ ବାଛୁରୀ ଯେତେବେଳେ ଚରେଇକି ଯାଉ, ସେତେବେଳେ ଅଧିକ ବହୁତ ପଥକୁ ପଳାଉ, ହେଲା, ବହୁତ ଦୂର ବାଟକୁ ଯାଉ ହେରି। ସେଥିପାଇଁ ତୋ ଶରୀର ଅସୁସ୍ଥ ଲାଗୁଛି କି? ତୋ ଶରୀର ଅଳସରେ ଶୋଇଛୁ କି ସେଥିପାଇଁ? ଅଶକତ ହୁଏ କି ଶରୀର? ଅଶକତ ମାନେ କ'ଣ ନା ଅସୁସ୍ଥ। ତୋ ଶରୀର ସେଥିପାଇଁ ଅସୁସ୍ଥ ବା ତୋତେ ଥକା ଲାଗୁଛି କି ସେଥିପାଇଁ? ବହୁତ ବାଟ ଯେଉଁ ଚାଲି ଯାଇଛୁ କାଲି, ସେଥିପାଇଁ ତୋତେ ଅଶକତ ଲାଗୁଛି କି, ଅସୁସ୍ଥ ଲାଗୁଛି କି, ସେଇଥିପାଇଁ ଶୋଇଛୁ କି? ବୁଝିପାରିଲ ଏତିକି? ନେକ୍ସଟକୁ ଦେଖିବା। ସିଂହଦ୍ୱାରେ ଗୋପ ସୁତ ଡାକନ୍ତି, ଉଠ ଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କର, ହେ ବଂଶୀଧର, ହେ ବଂଶୀଧର। ହେଲା, ବୁଝ କ'ଣ ହେଇଛି? ସିଂହଦ୍ୱାରେ ଗୋପସୁତ, ଅର୍ଥାତ ସିଂହଦ୍ୱାରେ ଗୋପସୁତ ମାନେ କ'ଣ ନା ଗୋପ ବାଳକ। ଗୋପ ବାଳକ ମାନେ କିଏ ନା ସୁଦାମ, ଅର୍ଜୁନ, ହେଲା, ଏଇମାନେ ସମସ୍ତେ ଗୋପସୁତ। ଏଇ ଗୋପସୁତ, ଗୋପ ବାଳକ ମାନେ କ'ଣ ଅଛନ୍ତି ନା ସିଂହଦ୍ୱାରେ, ସିଂହଦ୍ୱାରେ ଥାଇକି କହନ୍ତି, ଡାକନ୍ତି ଉଠ ଅଚ୍ୟୁତ। ସିଂହଦ୍ୱାରରେ ଗୋପ ବାଳକ ମାନେ, ଅର୍ଥାତ ହେଇଠି, ହେଲା, ଏଠାରେ କ'ଣ, ଏଠି ଯେଉଁ ଚିତ୍ରଟା ଦେଖୁଛ, ଏଠି କ'ଣ ଗୋପ ବାଳକ ମାନେ, ଅର୍ଥାତ ମାନେ ଶ୍ରୀକୃଷ୍ଣଙ୍କ ସଖା ବା ସାଙ୍ଗମାନେ କ'ଣ ହେଇଛନ୍ତି? ସିଂହ, ଏଇଟା ହେଉଛି ସିଂହଦ୍ୱାର, ଏଇଟା ହେଉଛି କ'ଣ ସିଂହଦ୍ୱାରରେ ଯାଇକି ତାଙ୍କୁ କ'ଣ ଡାକନ୍ତି, ଉଠ ଅଚ୍ୟୁତ। ଅଚ୍ୟୁତ ମାନେ କ'ଣ ନା ଅଚ୍ୟୁତ ମାନେ ଶ୍ରୀକୃଷ୍ଣଙ୍କୁ ବୁଝଉଛି ଏଠାରେ। ହେଲା, କେତେ ନିଦ୍ରା ଯାଉ ତୁ ତ ଆକାଶେ ଉଦୟ ଦିନକର। ଦିନକର ମାନେ କ'ଣ? ଦିନକର ମାନେ ସୂର୍ଯ୍ୟ ଏଠାରେ। ହେଲା, ଆକାଶରେ ସୂର୍ଯ୍ୟ ଉଦୟ ହେଇଗଲାଣି, ତୁ କେତେ ନିଦ୍ରା ଯାଇକି ଶୋଇଛୁ, ତୁ କେତେ ସମୟ ଯାଇକି ଶୋଇଛୁ ବୋଲି ଏମାନେ ଗୋପ ବାଳକ ମାନେ ଶ୍ରୀକୃଷ୍ଣଙ୍କୁ ଡାକ ପକାଇଛନ୍ତି। ବୁଝିପାରିଲ ଏତିକି? ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର, ହେ ବଂଶୀଧର, ହେ ବଂଶୀଧର। ଉଠ ପ୍ରଭୁ ଚକ୍ରଧର, ଚକ୍ରକୁ ଯିଏ ଧାରଣ କରେ ସେ ଚକ୍ରଧର। ତେଣୁ ଏଠାରେ ଶ୍ରୀକୃଷ୍ଣଙ୍କୁ ଚକ୍ରଧର କୁହାଯାଇଛି। ହେଲା, ଶ୍ରୀକୃଷ୍ଣଙ୍କର କେତେ ନାମ ଏଠାରେ ଆସିଲା ନା ବଂଶୀଧର, ବନମାଳୀ, ହେଲା, ଅଚ୍ୟୁତ ଆଉ ଚକ୍ରଧର, ଏଇସବୁ ଶ୍ରୀକୃଷ୍ଣଙ୍କର ନାମ। ଉଠ ପ୍ରଭୁ, ହେ ପ୍ରଭୁ ଚକ୍ରଧର, ତୁମେ ଉଠି ପଡ଼ ଜଲ୍ଦି, ଯିବାକୁ ହେବ ଉଛୁର, ତୁମେ ଜଲ୍ଦି ଯାଅ ହରି, ନହେଲେ କ'ଣ ବନକୁ ଯିବା ପାଇଁ ତୁମର ବିଳମ୍ବ ହୋଇଯିବ, ଡେରି ହେଇଯିବ। ହେଲା, ବନକୁ କର, ବନକୁ ଗମନ କର, ବନକୁ ଜଲ୍ଦି ଯାଅ ହରି। ବୁଝିପାରିଲ ନା? ବନମାଳୀ ଚରଣେ କିଙ୍କର। ହେଲା, ତେଣୁ ତୁମେ ବଣକୁ ଯାଅ ହରି ଜଲ୍ଦି, ତୁମର ନହେଲେ ଲେଟ୍ ହୋଇଯିବ ବୋଲି କୁହାଯାଇଛି। ଏତିକ ବୁଝିହେଲା? ନେକ୍ସଟ ଏପିସୋଡ଼ ଏହାର ଅଭ୍ୟାସ ଉତ୍ତର ବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ହେଲା, ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।